ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ ୱେଷ୍ଟେଡ଼ ଏକ୍ଜାମିନେସନ 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର ଅଳଙ୍କାରର ପାର୍ଟ ଟୁ ମୁଁ ନେଇ ଆସିଛି। ଯଦି ଆପଣମାନେ ପାର୍ଟ ୱାନ୍ ଭିଡ଼ିଓ ଦେଖିନାହାନ୍ତି ତ ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଦେଖିପାରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏହି ଭିଡ଼ିଓରେ ରଖିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ ଶବ୍ଦ ଅଳଙ୍କାର ପଢ଼େଇଥିଲି, ତ ଆଜି ଆମେ ପଢ଼ିବା ଅର୍ଥ ଅଳଙ୍କାର ବା ଅର୍ଥାଳଙ୍କାର। ଓକେ, ଯାହାକି ଅର୍ଥ ଅଳଙ୍କାର କାହାକୁ କୁହନ୍ତି ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି ନା, ଯେଉଁ ଅଳଙ୍କାର ବ୍ୟବହାର ଦ୍ୱାରା କାବ୍ୟର ଅର୍ଥରେ କ'ଣ ହୁଏ, ସୌନ୍ଦର୍ଯ୍ୟ ଆସେ, ତାକୁ ଆମେ କ'ଣ କୁହନ୍ତି, ଅର୍ଥ ଅଳଙ୍କାର ବୋଲି କହନ୍ତି। ତ ସେଥିମଧ୍ୟରେ ଆପଣମାନଙ୍କର ପ୍ରଥମ ଅଳଙ୍କାରଟି ରହିଛି ଉପମା। ତ ଉପମା କାହାକୁ କୁହନ୍ତି, ଦେଖନ୍ତୁ ନା, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ମିନ୍ସ ପରି, ତୁଲ୍ୟ, ସଦୃଶ, ଜେହ୍ନେ, ଜେସନ, ସରି, ଯଥା ପ୍ରଭୃତି, ତ ଏଇଭଳି ଭାବରେ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାକୁ ସେଠାରେ ଆମେ କ'ଣ କୁହନ୍ତି, ଉପମା ଅଳଙ୍କାର ବୋଲି କୁହନ୍ତି। ତେଣୁ ଉପମା ଅଳଙ୍କାରକୁ ଚିହ୍ନିବା ପାଇଁ ଟ୍ରିକ୍ ଆପଣମାନଙ୍କୁ କହି ରଖୁଛି, ଏତିକ ଜିନିଷ ଆପଣମାନେ ମନେ ରଖିବେ, ପରି, ତୁଲ୍ୟ, ସଦୃଶ, ଜେହ୍ନେ, ଜେସନ, ସରି, ଯଥା। ଓକେ, ତେଣୁ ଦେଖନ୍ତୁ ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଆମେ କ'ଣ କୁହନ୍ତି, ଉପମେୟ ବୋଲି କହିଥାନ୍ତି। ଯଥା ଉଦାହରଣ କଥା ଯଦି କୁହାଯିବ, ମୁଖ ଚନ୍ଦ୍ର ପରି ସୁନ୍ଦର, ଦେଖନ୍ତୁ ଏଠାରେ ମୁଖକୁ କ'ଣ କରାଯାଇଛି, ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖଟା ହେଉଛି ଆମର କ'ଣ, ଉପମେୟ, ଏବଂ ଯାହା ସହିତ ତୁଳନା କରାଯାଇଥାଏ ତାହାକୁ ଆମେ କ'ଣ କୁହନ୍ତି, ଉପମାନ ବୋଲି କହନ୍ତି। ଏଇଟା ମନେ ରଖିବେ ଆପଣମାନେ। ତେଣୁ ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ, ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଇଥାଏ। ତେଣୁ ଏଠାରେ ଚନ୍ଦ୍ର ବହୁଗୁଣ ବିଶିଷ୍ଟ ହୋଇଥିବାରୁ ଏହା ଏକ ଉପମାନ ପଦ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ ବୋଲି କହନ୍ତି। ଏଇଟା ଆପଣମାନେ ମନେ ରଖିବେ, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ଆମେ କ'ଣ କୁହନ୍ତି, ସାଧାରଣ ଧର୍ମ ବୋଲି କହନ୍ତି। ତେଣୁ ଉପର ଲିଖିତ ବାକ୍ୟରେ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ, ତେଣୁ ସୌନ୍ଦର୍ଯ୍ୟ ହେଉଛି ଏଠି ସାଧାରଣ ଗୁଣ ବା ଧର୍ମ। ଦେଖ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ ତାହାକୁ ଆମେ କ'ଣ କୁହନ୍ତି, ଉପମାବାଚକ ଶବ୍ଦ ବୋଲି କହନ୍ତି। ତେଣୁ ଉପମାବାଚକ ଶବ୍ଦ ଗୁଡ଼ାକ କିଏ କିଏ ନା, ପରି, ଜେହ୍ନେ, ଯଥା, ସଦୃଶ, ତୁଲ୍ୟ, ଜେସନେ, ଏଗୁଡ଼ାକ ଗୋଟେ ଗୋଟେ ଆମର କ'ଣ, ଉପମାବାଚକ ଶବ୍ଦ। ତେଣୁ ଉପମାବାଚକ ଶବ୍ଦ କ'ଣ କରେ ନା, ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ କ'ଣ କରେ, ସଂଯୋଗ କରେ। ଉଦାହରଣ ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏକୁ କିଏ ଲେଖିଛନ୍ତି ନା, ଶରତରେ ଲେଖିଛନ୍ତି ଭକ୍ତିକବି ମଧୁସୂଦନ ରାଓ। ଦେଖ ଏଠାରେ ଉପମେୟ କିଏ ନା, ସୁନୀଳ ଅମ୍ବର, ଯେଉଁଟାକି ଆପଣମାନେ ଅମ୍ବରର ଅର୍ଥ ହେଉଛି ଆକାଶରେ, ଧଳା ମେଘ ଏଠି ଆପଣମାନଙ୍କର ଉପମେୟ ହେଇଛି। ସେଭଳିଆ ଉପମାନ କଥା ଯଦି କୁହାଯିବ ନା, ନୀଳ ସମୁଦ୍ରରେ ଭାସଇ ବୋଇତ, ସାଧାରଣ ଧର୍ମ କିଏ ନା, ଭାସିବା, ଏବଂ ଉପମାବାଚକ ଶବ୍ଦ କିଏ, ଯଥା, ତେଣୁ ଏଠି ଆମର କ'ଣ ବ୍ୟବହାର ହେଇଛି, ଯଥା ବ୍ୟବହାର ହେଇଛି। ଦେଖନ୍ତୁ ସେଇଭଳି ଆଉ ଗୋଟେ ଦେଇଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ହଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଏଟାକୁ ଚନ୍ଦ୍ରଭାଗାରେ କିଏ ଲେଖିଛନ୍ତି ନା, ରାଧାନାଥ ରାୟ ଲେଖିଛନ୍ତି। ଦେଖନ୍ତୁ ଏଠି ଉପମେୟ କିଏ ନା, ଅବଳା, ଅବଳାର ଅର୍ଥ ହେଉଛି ଏଠି ଆପଣମାନଙ୍କର ଚନ୍ଦ୍ରଭାଗା। ଉପମାନ କିଏ ନା, ଏଠି ହେଉଛି ଉପମାନ ହେଉଛି ପ୍ରଭାତୀ ତାରା, ଜୀବାତ୍ମା, ଆଉ ଗୋଟେ ହେଉଛି ଆପଣମାନଙ୍କର ଚପଳା। ତେଣୁ ଦେଖନ୍ତୁ ସାଧାରଣ ଧର୍ମ କିଏ ନା, ସାଧାରଣ ଧର୍ମ ହେଉଛି ଲୀନ ହେବା, ଆଉ ଗୋଟେ ହେଉଛି ମିଶିଯିବା, ଆଉ ଉପମାବାଚକ ଶବ୍ଦ ଗୁଡ଼ାକ କିଏ କିଏ ନା, ଯଥା, ଆଉ ଗୋଟେ ହେଉଛି ଆପଣମାନଙ୍କର ତଥା। ତେଣୁ ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି। ତେଣୁ ଏହା ମାଳୋପମାର ଆପଣଙ୍କର ଗୋଟିଏ ଉଦାହରଣ। ଓକେ, ତେଣୁ ଏଇଟା ମନେ ରଖିବେ, ଏଇଟା ହେଉଛି ଆପଣମାନଙ୍କର ମାଳ ଉପମାରେ ଲେଖାଯାଇଛି। ତାପରେ ଦେଖନ୍ତୁ ନେକ୍ସଟ ଆସିଲା ଆମର କ'ଣ, ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ଅଳଙ୍କାର। ଦେଖନ୍ତୁ ଉତ୍ପ୍ରେକ୍ଷା କାହାକୁ କୁହନ୍ତି ନା, ପ୍ରକୃତ ବସ୍ତୁରେ ଉପମେୟରେ ଅପ୍ରକୃତ ବସ୍ତୁ ମାନେ ଉପମାନର ସମ୍ଭାବନା
ବା ତର୍କଣା କରାଗଲେ ତାକୁ ଆମେ କ'ଣ କୁହନ୍ତି, ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହନ୍ତି। ଆଉ ଥରେ କହି ରଖୁଛି, ପ୍ରକୃତ ବସ୍ତୁରେ ଯେଉଁଟା ପ୍ରକୃତ ବସ୍ତୁ ସେଇଟାକୁ ଆମେ କ'ଣ କୁହନ୍ତି, ଉପମେୟ ବୋଲି କହନ୍ତି। ଅପ୍ରକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ତାକୁ ଆମେ କ'ଣ କୁହନ୍ତି, ଉତ୍ପ୍ରେକ୍ଷା ଅଳଙ୍କାର କହନ୍ତି। ତେଣୁ ଏହି ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା ବା ବା, ବୋଧେ, ତେଣୁ ଏଇଭଳି ସବୁ କ'ଣ ହେଇଥାଏ, ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହାର କରାଯାଇଥାଏ। ଦେଖନ୍ତୁ ଉଦାହରଣ ଗୋଟେ ଦେଇଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗମ ନିରଭେଦି କିବା ଉଠେ ଐରାବତ। ତାକୁ ରାଧାନାଥ ରାୟ ଲେଖିଛନ୍ତି ତାଙ୍କର ଚିଲିକା କାବ୍ୟରେ। ଓକେ, ତେଣୁ ଦେଖନ୍ତୁ ଇଏ ଗଲା ଆପଣମାନଙ୍କର କ'ଣ, ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଆସିଲା ଆମର ରୂପକ ଅଳଙ୍କାର। ତ ରୂପକ ଅଳଙ୍କାର କାହାକୁ କହନ୍ତି, ନା ଉପମା ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ତାକୁ ଆମେ କ'ଣ କୁହନ୍ତି, ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାକୁ ଆମେ କ'ଣ କୁହନ୍ତି, ରୂପକ ଅଳଙ୍କାର। ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ, ଆଉ ଥରେ କହି ରଖୁଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାକୁ ଆମେ କ'ଣ କୁହନ୍ତି, ରୂପକ ଅଳଙ୍କାର ବୋଲି କହନ୍ତି। ଦେଖ, ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟଙ୍କର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରରେ କ'ଣ କରାଯାଏ, ନା ଉପମାନ ଆଉ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଦେଖ ଉଦାହରଣ କଥା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଟାକୁ ଗଙ୍ଗାଧର ମେହେର ଲେଖିଛନ୍ତି ତପସ୍ୱନୀ କାବ୍ୟରେ। ତେଣୁ ଦେଖନ୍ତୁ ଏହି ପଦରେ ଆମର କ'ଣ, ନା ଦରିଦ୍ରତାରେ ଯେଉଁ ରହିଛି, ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଆଉ ଜଳଦ ଜଳର ଆରୋପ କରାଯାଇଛି। ତେଣୁ ଏଇଟା ହେଉଛି ଆପଣମାନଙ୍କର ହେଲା ରୂପକ ଅଳଙ୍କାର। ନେକ୍ସଟ ରହିଲା ଆପଣମାନଙ୍କର ଆଉ ଗୋଟେ ଉଦାହରଣ ଦେଇଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତର ହେବ ନଳିନ। ଏଟାକୁ ଭକ୍ତକବି ମଧୁସୂଦନ ଲେଖିଛନ୍ତି, ଯେଉଁଟାକି ଆପଣମାନଙ୍କର ପଦ୍ମ କାବ୍ୟରେ। ଦେଖନ୍ତୁ ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ତେଣୁ ଅର୍ଥାତ୍ କଳୁଷ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ତେଣୁ ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଅଳଙ୍କାର ବିଷୟଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଏହାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କ ପାଇଁ ନିଶ୍ଚିତ ନେଇ ଆସିବି, ଯାହାକି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।